sound are vibration based. Be careful. Now ready. अबे कंपटीशन करना खेल नहीं है बच्चों का। हमारे सामने तेल निकल जाता है अच्छे अच्छों का। एक ही टाइगर है, जब वो आता है छा जाता है। DJ Sakti Ultrasound Anvil से DJ Sakti Ultrasound Anvil से दुश्मनी अपनी औकात वालों से कर, बाप से नहीं। DJ Sakti Ultrasound Anvil से ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀ ଠାକୁରାଣୀ ଅନେକ ମାଙ୍କୁ ମା ଚଣ୍ଡିକା ନାମରେ ମଧ୍ୟ ସମ୍ବୋଧନ କରିଥାନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆସନ୍ତୁ ସେ ଜଗଜ୍ଜନନୀ ସେ କରୁଣାମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଯଶଗାନ କରିବା। ଏହି ଅମୃତ ବାଣୀରେ କଣ୍ଠଦାନ କରିଛନ୍ତି ଚଣ୍ଡିକା ନନ୍ଦ ଏବଂ ମୂର୍ଚ୍ଛନା ମିଶ୍ର।